ବର୍ଷଟା ଗୋଟେ ଥର କରୁ, ସବୁ ସମସ୍ତ ପୁରାତନ ଛାତ୍ରଛାତ୍ରୀ ସବୁ ଏକାଠି ହେଇକି ଏଇଟା ଉତ୍ସବଟା ପାଳନ କରୁ। କାଲି ଆମର ତ ଆଜି ଆମର ଉଦ୍ଯାପନୀ ଦିବସରେ ଦିନ 10ଟାରୁ ରାତି 10ଟା ଯାଏଁ ଆମର ରହୁଛି ପ୍ରୋଗ୍ରାମ। ସକାଳ ବେଳା ଆମେ ବିଶେଷତଃ ଯେଉଁମାନେ ସୋଲୋରେ ଏକକରେ ଯେଉଁମାନେ ବହୁତ ଭଲ ପ୍ରସିଦ୍ଧି ଲାଭ କରିଛନ୍ତି, ଯଥା ହିନ୍ଦୁସ୍ତାନୀ କ୍ଲାସିକାଲ, ହିନ୍ଦୁସ୍ତାନୀ ଭାଓଲିନ୍, ଆଉ ତବଲା, ସମସ୍ତ ପ୍ରକାର ଇନ୍ଷ୍ଟ୍ରୁମେଣ୍ଟ ଯନ୍ତ୍ର ଯେଉଁଟା କହୁଛି ଯନ୍ତ୍ରବାଦ୍ୟ ଯେଉଁଟା କହୁଛନ୍ତି, ଆଉ ନାଚରେ ବି ସବୁ ଯେଉଁମାନେ ବହୁତ ପ୍ରସିଦ୍ଧି ହାସଲ କରିଛନ୍ତି ସେମାନେ ସବୁ କରନ୍ତି। ଆଉ ପିଲାମାନେ ଯେଉଁମାନେ ୟଙ୍ଗ ଯେଉଁମାନେ ବାହାରୁଛନ୍ତି ଭର୍ତ୍ତି ମାନେ ଯେଉଁଟା ବୁଡ଼ିଂ ଆର୍ଟିଷ୍ଟ ଯେଉଁଟା କହୁଛନ୍ତି ଆପଣ, ସେମାନଙ୍କୁ ଦିଆଯାଏ ସକାଳେ। ଆଉ ସନ୍ଧ୍ୟାବେଳେ ଆମେ ବିଶେଷତଃ ଅତି ପ୍ରତିଷ୍ଠିତ ଯେଉଁମାନେ ସେମାନଙ୍କୁ ଆମେ ଦେଉଥିବୁ ପ୍ରୋଗ୍ରାମ କରିବାକୁ। ମାନେ କେତେଜଣ ପୁରାତନ ଛାତ୍ର ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି? ଦୁଇ ଦିନ କାର୍ଯ୍ୟକ୍ରମ, ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ, ତେଣୁ ଦୁଇ ଦିନ ମିଶିଲେ 200ରୁ ଉର୍ଦ୍ଧ ମାନେ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଆଉ ତଳେ ବସିଛନ୍ତି ଅଡ଼ିଏନ୍ସରେ ବି 500, ତେଣୁ ଆମର ଟୋଟାଲ 1000 ଆର୍ଟିଷ୍ଟ ଆଜି ଏଇଟା ଏଇଠି ଏକାଠି ହୁଅନ୍ତି। ଗୋଟେ କୁମ୍ଭମେଳା କରିବା ଏଇଟା କିଛି ଅଦୃଶ୍ୟ ମାନେ ଅତ୍ୟୁକ୍ତି ହେବନି। ଆଉ ସମସ୍ତେ ଯେଉଁମାନେ ମ୍ୟୁଜିକ୍ କଲେଜରୁ ପାସ୍ କରୁଛନ୍ତି ସେଇ ପିଲାମାନେ, ବାହାର ଆର୍ଟିଷ୍ଟ ନାହାନ୍ତି, ସେମାନେ ମ୍ୟୁଜିକ୍ କଲେଜ ପ୍ରଡ଼କ୍ଟ ଏମିତି। ମୋ ନାଁ ବିଚିତ୍ରାନନ୍ଦ ସ୍ୱାଇଁ, ମୋର ନିଜ ଅର୍ଗାନାଇଜେସନ୍ ରୁଦ୍ରାକ୍ଷ ଫାଉଣ୍ଡେସନ୍, ଆଉ ଏଇଟା ଆମ ସଙ୍ଗୀତ ଉତ୍କଳ ସଙ୍ଗୀତ ମାଧ୍ୟମରେ ପୁରାତନ ଛାତ୍ରମାନଙ୍କର ଯେଉଁ ଗୋଟେ ବଡ଼ ଉଦ୍ୟମ ଯେଉଁଟାକି ମାନି ନାନି ବହୁତ ବହୁତ ତାଙ୍କ ନିଜ ଆତ୍ମା ଦେଇକି ସେ କରିଛନ୍ତି, ତେଣୁ ଆମେ ସମସ୍ତେ ସେଇଥିପାଇଁ ୟୁନାଇଟେଡ଼, ତେଣୁ ବହୁତ ଭଲ ଲାଗୁଛି କାହିଁକିନା ଆମେ ସମସ୍ତେ ଏକାଠି ହେବା ଏତେ ସହଜ ଆଉ ସମ୍ଭବ ନୁହଁ, ତେଣୁ ଏଇଟା ଗୋଟେ ବହୁତ ବଡ଼ କଥା ମାନି ନାନି କରିଛନ୍ତି। ସମସ୍ତଙ୍କୁ ସାରା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପୁରାତନ ଛାତ୍ରମାନଙ୍କୁ ଏକାଠି କରି ଏତେ ବଡ଼ ସୋ ଆୟୋଜନ କରିବା କିଛି କମ୍ କଥା ନୁହଁ, ତେଣୁ କାହିଁକିନା ପାଞ୍ଚ ମନ ପଚିଶ ପଚିଶ ପ୍ରକୃତି, କାହାର କାହା ସାଙ୍ଗେ ମନ ମିଶେନି, କିନ୍ତୁ ଗୋଟେ ଲିଡ଼ର ଥାଏ ଜଣେ ଯିଏକି କରିବ ଆମେ ସବୁ ଏକ ୟୁନିଟ୍ ଗୋଟିଏ, ଆମେ ସମସ୍ତେ ଗୋଟିଏ, ସେଇଟା ମାନି ନାନି କରିଛନ୍ତି, ତେଣୁ ଆମେ ବହୁତ ଖୁସି ଓବ୍ଲାଇଜ୍ଡ଼।